ଏବେ ଆମେ ବେତନଟି ଯାଉଛେ ବ୍ଲକ ସବୁ ବସିଛନ୍ତି ଏକାଠି ହେଇକି ସବୁ ଅଛନ୍ତି ଦେଖୁଥିବେ। ଏଇ ମୋ ଅପା ପଦା ସବୁଠି ହେଇଛନ୍ତି। ଏ ଛୁଆ ବାପନ ବେତନଟି ସବୁ ବାହାରିକି ଯାଉଛେ ଭାଇ ଭାଉଜ ସବୁ ଠିଆ ହେଇଛନ୍ତି। ବାରିରୁ ଗୋଟେ ସାଇକେଲ ମାନେ ଯାକି ଠିଆ ହେଇଛି। ଦେଖ ତ ଇଏ କହୁଛି ମତେ ଆଗେ ଦେଖାଅ ଦେଖେଇ ଦେଇଛ ଏଇନା ବେତନଟି ପହଞ୍ଚିବା। ପହଞ୍ଚିଗଲେ ବେତନଟି ଦେଖନ୍ତୁ ଏଇଟା ସୁଭାଷ ଚନ୍ଦ୍ର ବୋଷ ହାତ ବଢ଼େଇଛନ୍ତି ସେଇପଟେ ଯିବା।